ଗ୍ରାମରେ ଥିବା ମନ୍ଦିରରୁ ଶଙ୍ଖଧ୍ୱନି ଶୁଣାଗଲାଣି। ଶଙ୍ଖଧ୍ୱନି ସହିତ ଘଣ୍ଟ ଓ ଘଣ୍ଟିର ଶବ୍ଦ ମଧ୍ୟ ଶୁଣାଗଲାଣି। ଠାକୁରଙ୍କ ପାଖରେ ଦୀପ ଆଳତି କରାଯିବ। ବର୍ତ୍ତମାନ ସନ୍ଧ୍ୟା ଆଗତ ପ୍ରାୟ। ସନ୍ଧ୍ୟା ହେଲେ ଲୋକମାନେ ଯିଏ ଯୁଆଡ଼େ ଯାଇଥିଲେ ମଧ୍ୟ ଘରକୁ ଫେରନ୍ତି। ଗାଁର ଭାଗବତ ଘରେ ସମସ୍ତେ ଏକାଠି ହୁଅନ୍ତି। ସେଠାରେ ଭାଗବତ ପଢ଼ା ହୁଏ, ଭଜନ କୀର୍ତ୍ତନ ହୁଏ। ଭଜନ ପରେ ଗାଁର ଭଲ ମନ୍ଦ ଆଲୋଚନା କରି ନିଜ ନିଜ ଘରକୁ ଫେରିଯାଆନ୍ତି। ଛୋଟ ପିଲାମାନେ ଖେଳ ସାରି ଘରକୁ ବାହୁଡ଼ି ଆସନ୍ତି। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରକୁ ପ୍ରାର୍ଥନା କରନ୍ତି। ତାପରେ ପଢ଼ି ବସନ୍ତି। ସନ୍ଧ୍ୟାରେ କୁଳବଧୂମାନେ ତୁଳସୀ ମୂଳେ ଦୀପଦାନ କରିଥାନ୍ତି। ସହରର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଜଳେ। ଆଜି ଆମେ ପଢ଼ିବା ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ କବିତା ସନ୍ଧ୍ୟା। ଭକ୍ତ କବି ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରି 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା ପ୍ରଭୃତି କବିତା ଗ୍ରନ୍ଥର କବି। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ, ଧରି କଳା ବେଶ। ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେବେ ମୁଦିବେ ନୟନ। ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣି ଅତି ମୂଲ୍ୟବାନ ଓ ଉଜ୍ଜ୍ୱଳ। ଏହାର ଆଲୋକ ଚତୁର୍ଦିଗକୁ ବିଚ୍ଛୁରିତ ହୋଇ ଆଲୋକିତ କରିଥାଏ। ସେହିପରି ସୂର୍ଯ୍ୟ ଦିନର ଆଲୋକରେ ମଣି ସଦୃଶ ଆକାଶରେ ଶୋଭା ପାଆନ୍ତି। ଅନ୍ଧକାରର ବକ୍ଷ ଚିରି ଧରା ବକ୍ଷକୁ ଆଲୋକିତ କରିଥାନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରଖର କିରଣ ଆଗରେ ଚନ୍ଦ୍ର ତାରା ସବୁ ମଳିନ ପଡ଼ିଯାନ୍ତି ଓ ଆଖିକୁ ଦେଖାଯାଆନ୍ତି ନାହିଁ। ମଣିକୁ ଲୁଚାଇ ରଖିଲେ ତାର ଆଲୋକ ନ ଦିଶିଲା ପରି ସୂର୍ଯ୍ୟ ପଶ୍ଚିମ ଆକାଶରେ ଲୁଚିଗଲେ ତାଙ୍କର ଆଲୋକ ମଧ୍ୟ ଲୁଚିଯାଏ। ଅନ୍ଧକାର ଘନେଇ ଆସେ। ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ। ତାପରେ ରାତି ଆସେ। ଚାରିଆଡ଼ ଅନ୍ଧାର ହୋଇଯାଏ। ଅନ୍ଧକାର କଳା ରଙ୍ଗ ହୋଇଥିବାରୁ ରଜନୀରାଣୀ କଳା ବେଶ ଧାରଣ କରି ଆସିଥାଏ ବୋଲି କୁହାଯାଏ। ସନ୍ଧ୍ୟାବେଳେ ପ୍ରକୃତି ଅପୂର୍ବ ଶୋଭା ଧାରଣ କରେ। ପକ୍ଷୀମାନଙ୍କ କଳରବରେ ପୂରି ଉଠେ ସାନ୍ଧ୍ୟ ପରିବେଶ। ଗଛଗୁଡ଼ିକ ପୂରି ଉଠନ୍ତି ପକ୍ଷୀମାନଙ୍କ କାକଳିରେ। ପକ୍ଷୀମାନେ ସନ୍ଧ୍ୟା ହେଲା ବୋଲି ଚେତାଇ ଦିଅନ୍ତି
ସେମାନଙ୍କ ଘର ବାହୁଡ଼ା କାକଳି ମାଧ୍ୟମରେ। ସନ୍ଧ୍ୟା ପରିବେଶକୁ ପକ୍ଷୀମାନେ ଖୁବ୍ ସୁନ୍ଦର କରିଥାନ୍ତି। ସେମାନେ ମନୁଷ୍ୟକୁ ଦେଇଥାନ୍ତି ରଜନୀରାଣୀର ଆଗମନର ଆଭାସ। ଗୋରୁ ପଲ ହମ୍ବାରଡ଼ି କରି ଦାଣ୍ଡରେ ଧୂଳି ଉଡ଼ାଇ ଗୋଠରୁ ବାହୁଡ଼ି ଆସନ୍ତି। ଚାଷୀ ସକାଳୁ ଉଠି ହଳ ଧରି ତାର ବିଲକୁ ଯାଇଥାଏ। ସେଠାରେ ସେ ଦିନସାରା ଅକ୍ଳାନ୍ତ ପରିଶ୍ରମ କରେ। କାରଣ ତାର ଏହି ପରିଶ୍ରମ କେବଳ ତାକୁ ନୁହେଁ, ସାରା ବିଶ୍ୱକୁ ଖାଦ୍ୟ ଯୋଗାଇଥାଏ। ସନ୍ଧ୍ୟା ଘନେଇ ଆସିଲେ ସେ ତାର କାମ ଶେଷ କରେ ଓ ଖୁସି ମନରେ ଗୀତ ଗାଇ ଗାଇ ଘରକୁ ଫେରେ। କାରଣ ଦିନସାରା ପରିଶ୍ରମ କଲା ପରେ ତାର ବିଶ୍ରାମ ନେବା ସମୟ ଆସିଯାଇଥାଏ। ମନେ ମନେ ସେ ଖୁସି ଅନୁଭବ କରେ ଯେ ସେ ଏଥର ଘରକୁ ଯାଇ ଖାଇ ପିଇ ବିଶ୍ରାମ ନେବ ଓ ଶରୀରରୁ କ୍ଳାନ୍ତି ଦୂର କରିବ। ସନ୍ଧ୍ୟା ପରେ ପ୍ରକୃତି କୋଳରେ ରାତି ବିରାଜମାନ କରେ। ଚାହୁଁ ଚାହୁଁ ଚାରିଆଡ଼େ ଅନ୍ଧକାର ଘୋଟିଯାଏ। ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧାର ହୋଇଯାଏ। ଏହି ସମୟରେ ଆକାଶରେ କୋଟି କୋଟି ତାରାମାନେ ଦୃଶ୍ୟମାନ ହୁଅନ୍ତି। ମନ୍ଦିରରେ ଯେପରି ଦୀପ ଜଳି ଉଠେ, ସେହିପରି ଆକାଶରେ କୋଟି କୋଟି ତାରାମାନେ ଦୀପ ପରି ଜଳିବାର ଦୃଶ୍ୟ ଦେଖାଯାଇଥାଏ। କୁନି କୁନି ତାରାମାନେ ଦୀପାଳି ପରି ଜଳି ଉଠି ଅନ୍ଧକାରକୁ ଦୂର କରିବାର ଶୋଭା ଅତ୍ୟନ୍ତ ମନୋରମ। ରାତ୍ରିର ଅମା ଅନ୍ଧକାର ଘନେଇ ଆସିବା ସଙ୍ଗେ ସଙ୍ଗେ ଦିବସର କୋଳାହଳମୟ ପରିବେଶ କ୍ରମେ ଶାନ୍ତ ହୋଇପଡ଼େ। ନିଦ୍ରା ଦେବୀ ସମସ୍ତଙ୍କ ଚକ୍ଷୁକୁ ସ୍ପର୍ଶ କରନ୍ତି। ସମସ୍ତେ ଆକୁଳ ହୃଦୟରେ ବିଶ୍ରାମ ଭିକ୍ଷା କରନ୍ତି। ରାତ୍ରି ଭୋଜନ ପରେ ସମସ୍ତେ ଧୀରେ ଧୀରେ ବିଶ୍ରାମ ନିଅନ୍ତି ନିଦ୍ରା ଦେବୀଙ୍କ କୋଳରେ।